ସଂଗଠନ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ। ସରକାରଙ୍କ କୋଭିଡ-19 ନିୟମକୁ ପାଳନ କରାଯାଇ ଅନୁଗୁଳ ଜିଲ୍ଲା ନାଲକୋ ନଗରସ୍ଥିତ କାମାଗାର ଭବନଠାରେ ଏନ୍ଏନ୍ୟୁୟୁ ସଂଗଠନ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏନ୍ୟୁୟୁ ସଂଗଠନର ବରିଷ୍ଠ ଉପଦେଷ୍ଟା ଉଗ୍ରସେନ ସାହୁ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟରେ କମ୍ପି ଉଠିଥିଲା ସଂଗଠନର ସମଗ୍ର ପରିବେଶ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା ଏବଂ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା ବୋଲି ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା ଏହି ଦିବସରେ ନିଜର ଅଭିଭାଷଣ ରଖିଥିଲେ। ଏହା ସହିତ ଏନ୍ଏନ୍ୟୁୟୁ ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ନାଲକୋ ଶ୍ରମିକ ସଭା ସଂଗଠନର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ସହ ସମ୍ପାଦକ ପ୍ରଶାନ୍ତ ରାଉତ ଏବଂ ଶ୍ରମିକମାନଙ୍କୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଗଠନର ଉନ୍ନତି, କାରଖାନାର ସୁରକ୍ଷା ଏବଂ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ସହ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଗଠନର କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ଅଜୟ ନାୟକ, ପ୍ରଦୀପ ପ୍ରଧାନ, ବିପିନ ବିହାରୀ ନାଥ, ଘନଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଂଗଠନର ସୁଶାନ୍ତ କୁମାର ସାମଲ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।